ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ମନୋଜ ଦାସ। ଶ୍ରୀଯୁକ୍ତ ମନୋଜ ଦାସ ପଣ୍ଡିଚେରୀରେ ରହନ୍ତି ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ସହିତ ସେ ବେଶ୍ ପରିଚିତ ଏବଂ ଆପଣମାନଙ୍କୁ ବର୍ଷ ବର୍ଷ ଧରି ଅନେକ ସାହିତ୍ୟ କୃତି ସେ ଉପହାର ଦେଇଛନ୍ତି। ଏବଂ ଶ୍ରୀ ମନୋଜ ଦାସ କେବଳ ଜଣେ ସାହିତ୍ୟିକ ନୁହନ୍ତି, ଜଣେ ଚିନ୍ତା ନାୟକ। ବାମପନ୍ଥୀ ଚିନ୍ତାଧାରାରୁ ନିଜ ଜୀବନ ଆରମ୍ଭ କରିଥିବା ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ଭେଟିବା, ଆଜିର ଦିନରେ ସାମ୍ପ୍ରତିକ ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ତାଙ୍କର ଟିପ୍ପଣୀ ଚାହିଁବା। ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମନୋଜ ଦାସ, ଆଜିକାଲି ଆପଣ ଖବର ଦେଖନ୍ତି କି ନାହିଁ? ମାନେ ନ୍ୟୁଜ୍ ଚ୍ୟାନେଲ ଖବର, ସମ୍ବାଦପତ୍ର ପଢ଼ିବା ଅବଶ୍ୟ, ତେବେ ନ୍ୟୁଜ୍ ଚ୍ୟାନେଲ ପ୍ରାୟ ଦେଖେ ନାହିଁ, ଦେଖନ୍ତି ନାହିଁ। ଓଡ଼ିଶାରେ ଯାହା ସବୁ ଘଟଣା ଘଟୁଛି ସେ ସମ୍ପର୍କରେ ଆପଣ ମୋଟାମୋଟି ଜାଣେ, କାରଣ ସେସବୁ ତ ସମ୍ବାଦପତ୍ର ବାହାରେ, ଓଡ଼ିଶାର ଯେଉଁଗୁଡ଼ିକ ମୁଖ୍ୟ ସମ୍ବାଦପତ୍ର ସବୁ ଆଖି ବୁଲି ଯାଏ ନିଶ୍ଚୟ, ଆଉ ଇଂରାଜୀ ପତ୍ରିକାରେ ବସ ବିଶେଷ ବାହାରେନି, କିନ୍ତୁ ଯେତେବେଳେ ବାହାରେ ମୁଁ ତାକୁ ମନୋଯୋଗ ଦେଇକି ପଢ଼େ। ପଢ଼ନ୍ତି? ଓଡ଼ିଶା ଜାଣିବା ପାଇଁ ଚାହିଁବି। ମୁଁ ଆପଣ ଜଣେ ସାହିତ୍ୟିକ ହିସାବରେ ଆପଣଙ୍କୁ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ମୁଁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରୁ ଆପଣଙ୍କୁ ଆଜି ସାକ୍ଷାତକାର ନେବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ଘଟଣା ଓଡ଼ିଶାର ଲୋକଙ୍କ କ୍ଷେତ୍ରରେ ଘଟୁଛି, ବର୍ତ୍ତମାନ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ବଢ଼ୁଛି, ମୁଁ ଗୋଟେ ଏହାର ଗୋଟିଏ ଆଧ୍ୟାତ୍ମିକ ଦିଗ ଜାଣିବା ପାଇଁ ଚାହିଁବି। ଏ ପ୍ରତିଦ୍ୱନ୍ଦ୍ୱିତା ଭଲ କି ଖରାପ? ଇଏ ଗୋଟାଏ ସାରା ପ୍ରାଚ୍ୟ ବ୍ୟାପ୍ତ ଗୋଟାଏ ପରିସ୍ଥିତି, ଇଏ ବିଶେଷ କରି ଭାରତବର୍ଷରେ ଏମିତି ଘଟିବା ବଡ଼ ଦୁଃଖଦାୟକ, କାରଣ ଯେମିତି ରାଜନୀତିର ଅର୍ଥ ହେଉଛି ନିର୍ବାଚନ ଜିତିବା, ରାଜନୀତି ଅର୍ଥ ଯେ ଜନସାଧାରଣଙ୍କର କାମରେ ଲାଗିବା, ତାଙ୍କର ସେବା କରିବା, ସେମାନଙ୍କ ଉନ୍ନତି ପ୍ରତି ଦୃଷ୍ଟିଦାନ କରିବା, ସେଇଟା ପ୍ରାୟ ସମସ୍ତେ ବିସ୍ମୃତ ହୋଇଯାଇଛନ୍ତି। ଧରନ୍ତୁ ସମ୍ବିଧାନରେ ଯେଉଁ ସବୁ ବ୍ୟବସ୍ଥା ହୋଇଥିଲା ସେହି ସମସ୍ତ ବ୍ୟବସ୍ଥାକୁ ଭିତ୍ତି କରିକି ରାଜନେତାମାନେ ସମାଜକୁ ଉନ୍ନତ କରିବା ଦିଗରେ ପ୍ରଚେଷ୍ଟା ନ କରିକି ତା'ର ଭୁଲ ପ୍ରୟୋଗ କରି କରି ଚାଲିଛନ୍ତି। ଗୋଟିଏ ଉଦାହରଣ ହେଉଛି ଧରନ୍ତୁ ରିଜର୍ଭେସନ୍। ମୁଁ କାହା ପ୍ରତି ଆକ୍ଷେପ ରଖି କହୁନାହିଁ, ମୁଁ ସମ୍ପୂର୍ଣ୍ଣ ନିରପେକ୍ଷ ଦୃଷ୍ଟିକୋଣରୁ କହୁଛି। ରିଜର୍ଭେସନ୍ ହୋଇଥିଲା କ'ଣ ପାଇଁ? ଯେଉଁମାନେ ଅବହେଳିତ ଲାଞ୍ଛିତ ହୋଇକି ଅଛନ୍ତି ତାଙ୍କୁ ଉନ୍ନୀତ କରାଯିବ, କିନ୍ତୁ ସେହିମାନଙ୍କ ଗୋଷ୍ଠୀର ଯେଉଁମାନେ ନେତା ତାଙ୍କୁ ଉନ୍ନୀତ କରିବା ଦିଗରେ ଚେଷ୍ଟା କରିଛନ୍ତି ନା ସେମାନଙ୍କୁ ସେଇଠି ରଖିକି ତା'ର ସେଥିରୁ ଲାଭ ଉଠିବାର ଚେଷ୍ଟା କରିଛନ୍ତି, ନିଜର କ୍ଷମତା ପାଇଁ ଏବଂ ନିଜର କ୍ୟାରିୟର ପାଇଁ, ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ? ଏ ଗୋଟେ ବିଷମ ପ୍ରଶ୍ନ, ଏବଂ ଏ ପ୍ରଶ୍ନ ଖାଲି ମୋର ନୁହେଁ, ବହୁତ ବିଶିଷ୍ଟ ପର୍ଯ୍ୟବେକ୍ଷକଙ୍କର ଏହି ପ୍ରଶ୍ନ ରହିଛି। ଅନେକ ଆପଣ ରିଜର୍ଭେସନକୁ ବିରୋଧ କରୁଛନ୍ତି? ନା ନା, ମୋଟେ ନୁହେଁ, ରିଜର୍ଭେସନକୁ ବିରୋଧ କରିବା ପ୍ରଶ୍ନ ଉଠୁନାହିଁ, କିନ୍ତୁ ରିଜର୍ଭେସନ କ'ଣ ପାଇଁ ହୋଇଥିଲା? 10 ବର୍ଷ କନଷ୍ଟିଚ୍ୟୁସନ୍ ପ୍ରଥମେ ଜାଗା ସମୟ ଦିଆଯାଇଥିଲା, ଆଶା କରାଯାଉଥିଲା ଯେ ସମଗ୍ର ସମାଜ ସଚେତନ ଭାବରେ ଏହି 10 ବର୍ଷ ଭିତରେ ଅନୁନ୍ନତ ସମ୍ପ୍ରଦାୟମାନଙ୍କୁ ଏଭଳି ଏକ ଉନ୍ନୀତ ଅବସ୍ଥାକୁ ନେଇଯିବ ଯେତେବେଳେ ସେମାନେ ସମକକ୍ଷ ହୋଇଯିବ ଅନ୍ୟମାନଙ୍କ ପାଇଁ। ଥରେ ସମୟ ବଢ଼ି ଦିଆଗଲା ଠିକ୍ ଅଛି, ଦୁଇଥର ବଢ଼ି ଦିଆଗଲା ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ମନେ ହୁଏ ସେ ଗୋଟିଏ ଚିରନ୍ତର ସତ୍ୟ ଯେମିତି, ଏବଂ ଯେଉଁମାନେ ସେହିସବୁ ବିଭିନ୍ନ ସମ୍ପ୍ରଦାୟର ନେତା ସେମାନେ ସମ୍ପ୍ରଦାୟ ବର୍ତ୍ତମାନ ବକ୍ତବ୍ୟ ହେଉଛି ମୂଳ ବକ୍ତବ୍ୟ ଏଇଟା, ସମ୍ପ୍ରଦାୟକୁ ଉନ୍ନୀତ କରିବାର ଚେଷ୍ଟା କରିବା ପରିବର୍ତ୍ତେ, ସେ ପାଇଁ ଜୀବନ ଦାନ କରିବା ପରିବର୍ତ୍ତେ, ସେଗୁଡ଼ିକୁ ଯେମିତି ସେ ବିଧିବଦ୍ଧ କି ଚିରଦିନ ରହିବ ସେଇପାଇଁ ବ୍ୟବସ୍ଥା କରାଯାଉଛି। ଜାତି ପ୍ରଥା ଭୁଲିଯିବା ତ ଆମର ଉଦ୍ଦେଶ୍ୟ ନା, ଜାତି ପ୍ରଥା ଗୋଟେ କଳଙ୍କିତ ପ୍ରଥା, ଯେଉଁ ପ୍ରାଚୀନ 4 ବର୍ଣ୍ଣ ମନସ୍ତାତ୍ତ୍ୱିକ ଭିତରେ ତିଆରି ହୋଇଥିଲା ତା'ର ସମ୍ପୂର୍ଣ୍ଣ ଇଏ ହେଉଛି ବିକୃତି ଗୋଟାଏ ଜାତି ପ୍ରଥା। ଆମର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ? ଜାତି ପ୍ରଥାକୁ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯିବା, ଆମେ ତାର ଉପରକୁ ଚାଲିଯିବା, ସେ ଦିଗରେ କେତେଜଣ ନେତା ପ୍ରୟାସ କରିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ସେଇ ଭିତ୍ତିକୁ ବଳଶାଳୀ କରିକି ତାଙ୍କ ନିଜର ଏକ ସପକ୍ଷବାଦୀ ଗୋଷ୍ଠୀ ତିଆରି କରିବା ପାଇଁ। ଇଏ ଗୋଟେ ଦେଶର ଦୁର୍ଭାଗ୍ୟ, ମାନବ ଜାତିର ଦୁର୍ଭାଗ୍ୟ ଏବଂ ଭାରତବର୍ଷ ଦୁର୍ଭାଗ୍ୟ ନିଶ୍ଚିତ, ଭାରତବର୍ଷ ଦୁର୍ଭାଗ୍ୟ। ଆଉ ଗୋଟିଏ କଥା ସହିତ ମନୋଜ ଦାସ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋରକ୍ଷା ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପରମ୍ପରାକୁ ରକ୍ଷା କରିବା ପାଇଁ ଚାଲିଛି, ହିନ୍ଦୁ ନ୍ୟାସନାଲିଜିମ୍ର କଥା ଚାଲିଛି ଭାରତବର୍ଷରେ, ଆକୁ କେଉଁ ଦୃଷ୍ଟିକୋଣରେ ଆପଣ ଦେଖୁଛନ୍ତି? ନିଶ୍ଚୟ ପ୍ରତ୍ୟେକ ଆଦର୍ଶର ଗୋଟିଏ ବ୍ୟତିକ୍ରମ ରହିଛି, ବିଭ୍ରାନ୍ତି ରହିଛି, ତା'ର ବିକୃତି ମଧ୍ୟ ରହିଛି। ଭାରତର ଜାତୀୟତାବାଦ ଯେଉଁଟା, ସେ ଜାତୀୟତାବାଦ ସହିତ ଅନ୍ୟ କୌଣସି ମତବାଦର ସଂଘର୍ଷର ପ୍ରଶ୍ନ କିଛି ନାହିଁ, କିନ୍ତୁ ଆଜି ସବୁ କଥାକୁ ଗୋଟାଏ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ଗ୍ରହଣ କରାଯାଉଛି। ଧରନ୍ତୁ ଗୋଟିଏ ଦୃଷ୍ଟାନ୍ତ ନିଅନ୍ତୁ, ବନ୍ଦେ ମାତରମ ଗୋଟିଏ ଶବ୍ଦ, ୟାର ବିରାଟ ପ୍ରବକ୍ତା ଥିଲେ ଲିଆକତ ହୁସେନ, ଜଣେ ମୁସଲିମ ନେତା କଲିକତାର, ଯିଏକି ରାସ୍ତାଘାଟରେ ଛାତ୍ରମାନଙ୍କୁ ସଂଗଠିତ କରିକି ବିଂଶ ଶତାବ୍ଦୀ ପ୍ରଥମ ଦଶନ୍ଧିରେ ସିଏ ତାଙ୍କର ବ୍ରତ ଥିଲା ପିଲାମାନଙ୍କୁ ନେଇକି ରାସ୍ତାଘାଟରେ ବନ୍ଦେ ମାତରମ ଗାନ କରି ବୁଲିବେ।
ବନ୍ଦେ ମାତରମ୍ ତାଙ୍କ ପାଇଁ ଗୋଟିଏ ଜାତୀୟତା ବୋଧର ଗୋଟିଏ ପ୍ରତୀକାତ୍ମକ ଶବ୍ଦ ଥିଲା। ଆଜି ବନ୍ଦେ ମାତରମ୍ ଉତ୍ତୋଳନ କରିବା ବିରୁଦ୍ଧରେ ଗୋଟେ ଆନ୍ଦୋଳନ ମଧ୍ୟ ହୋଇଚାଲିଛି, ଅର୍ଥାତ୍ ତାକୁ ଗୋଟେ ସାମ୍ପ୍ରଦାୟିକ ଶବ୍ଦ ଭାବରେ ଗ୍ରହଣ କରାଯାଉଛି, କିନ୍ତୁ ଦିନ ସେଟା ନଥିଲା। ତେଣୁ ଆମର ଦୃଷ୍ଟିକୋଣ ଉଦାର ହୋଇଛି ନା ଆହୁରି ବେଶୀ ସୀମାବଦ୍ଧ ହୋଇଯାଇଛି, ଇଏ ଏ ପାଇଁ କିଏ ଦାୟୀ ସେ କଥା ମୁଁ କହିପାରିବି ନାହିଁ। ମୁଁ ସମାଜ ସମୀକ୍ଷକ ନୁହେଁ, ମୋର ସେଥିରେ ବିଶେଷ ଅଧ୍ୟବସାୟ ନାହିଁ, କିନ୍ତୁ ଗୋଟାଏ କଥା ଅତି ସ୍ପଷ୍ଟ ଯେ ଅନେକ କ୍ଷେତ୍ରରେ ଅନେକ ଆମର ପରମ୍ପରା ଯେଉଁଗୁଡ଼ିକ ପ୍ରକୃତରେ ତାର ଭିତ୍ତି ହେଉଛି ଜାତୀୟବାଦ, ତାର ଭିତ୍ତି ହେଉଛି ଗୋଟେ ମାନବିକତାବାଦ, ତାକୁ ବିଭିନ୍ନ ଗୋଷ୍ଠୀ ସାମ୍ପ୍ରଦାୟିକ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଦୃଷ୍ଟାନ୍ତ ନିଅନ୍ତୁ ଆପଣ, ମୋତେ ଆପଣ ସାମ୍ପ୍ରଦାୟିକ ବୋଲି ଭାବିବେ ନାହିଁ। ବହୁ ବର୍ଷ ତଳେ ଭାରତ ଶିକ୍ଷାମନ୍ତ୍ରୀ ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କଲେ ଗୋଟେ ବୈଠକ ପାଇଁ, ଶିକ୍ଷା ସମ୍ପର୍କରେ କିଛି ଆଲୋଚନା ହେବ, ନୂଆ କ'ଣ କ'ଣ କରାଯାଇପାରେ ଉନ୍ନତ କରିବା ପାଇଁ ବ୍ୟବସ୍ଥା ହେବ। ପ୍ରଥମେ ସେ ସରସ୍ୱତୀ ବନ୍ଦନା ରେକର୍ଡ଼ଟା ବାଜିବାକୁ ଆରମ୍ଭ କଲା। ଯେମିତି ଆରମ୍ଭ କଲା ତଥାକଥିତ କେତେକ ଶିକ୍ଷାମନ୍ତ୍ରୀ ଯେଉଁମାନେ ନିଜକୁ ସେକୁଲାର ବୋଲି କହନ୍ତି ଉଠି ପଡ଼ି ଗଣ୍ଡଗୋଳ କରି ଭାଙ୍ଗିଦେବା ସଭାଟାକୁ। ମୁଁ ସେଥିରେ ଲେଖିଥିଲି, ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖିଥିଲି ଏବଂ ଓଡ଼ିଶାର ସମାଜରେ ମଧ୍ୟ ଲେଖିଥିଲି ଯେ ସରସ୍ୱତୀ ହିନ୍ଦୁ ଦେବୀ ନୁହନ୍ତି ମୋଟେ, ସରସ୍ୱତୀ ପ୍ରାକ୍ ହିନ୍ଦୁ ଯୁଗର ଗୋଟେ ବୈଦିକ କଳ୍ପନା, ଗୋଟେ ବୈଦିକ କଳ୍ପନା ଠିକ ନୁହେଁ, ବୈଦିକ ଉପଲବ୍ଧି। ତେଣୁ ସରସ୍ୱତୀ ବନ୍ଦନା ଗୋଟିଏ ବାତାବରଣକୁ ଶୁଦ୍ଧ କରିବା ପାଇଁ, ଗୋଟିଏ ସୌନ୍ଦର୍ଯ୍ୟ ଆଣିବା ପାଇଁ, ସେଥିରେ ଗୋଟେ ଶୃଙ୍ଖଳ ଆଣିବା ପାଇଁ ପ୍ରଥମେ ଗୋଟେ ଧ୍ୟାନ ଯେମିତି ହୁଏ ସେମିତି ସେ ବନ୍ଦନାଟେ ବୋଲାଗଲା। କ'ଣ ସେ ତ ଅଶୁଦ୍ଧ ହୋଇଗଲା, ଶିକ୍ଷାମନ୍ତ୍ରୀମାନେ ବିଦ୍ରୋହ କରି ଚାଲିଯିବ ଉଠିକି, ଯେହେତୁ ସେମାନେ ଧରିନେଲେ ଯେ ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେତେବେଳେ ମୁରଲୀ ମନୋହର ଯୋଶୀ ଥିଲେ, ସିଏ ଯେହେତୁ ଜଣେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ, ତେଣୁ ସେଇ ଦଳଗତ ଦୃଷ୍ଟିରୁ ସେ ଗୀତଟି ବୋଲୁଛନ୍ତି, ତା ବୋଲିଥାଇ ପାରନ୍ତି ସେ, କିନ୍ତୁ ଏହାକୁ ପ୍ରତିବାଦ କରିବାର କାରଣ କ'ଣ ଅଛି? ସେଥିରେ ତ ଆପଣ ଭାବୁନାହାନ୍ତି କି ଧର୍ମକୁ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରା, ଯେଉଁମାନେ କରୁଛନ୍ତି ସେମାନେ ଭୁଲ କରୁଛନ୍ତି, କିନ୍ତୁ ଆପଣ ତାକୁ ସେଇ ଭୁଲକୁ ଯଦି ଆଉ ଗୋଟେ ଭୁଲକୁ ପରିଣତ କରିବେ ସେଇଟା କୋଉ ଆପଣଙ୍କର ପ୍ରତିଦାନ ହେଲା? କିନ୍ତୁ ଗୋରକ୍ଷା ଉପରେ ଯାହା ଚାଲୁଛି, ମୁସଲମାନ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅନିନ୍ଦନୀୟ, ଗୋରକ୍ଷା ହେବା ଉଚିତ କି ଆପଣ ଭାବୁଛନ୍ତି? ଗୋରକ୍ଷା ନିଶ୍ଚୟ ହେବା ଉଚିତ, କିନ୍ତୁ ଏହି ପ୍ରଣାଳୀରେ ନୁହେଁ, ଗୋରକ୍ଷା ହେବା ଉଚିତ ଯେହେତୁ ଦେଖନ୍ତୁ ସବୁକିଛି ଯୁକ୍ତି ଉପରେ ହୁଏ ନା, ଗୋଟାଏ ପରମ୍ପରା ତା ପଛରେ ଗୋଟେ ମ୍ୟାସିଭ୍ ସାଇକୋଲୋଜିକାଲ ଇମ୍ପାକ୍ଟ ଥାଏ। ଗୋ ବେଦରେ ଗୋଟେ ଶବ୍ଦ, ଗୋର ଅର୍ଥ ସେଠି ଆଲୋକ, କିନ୍ତୁ ସେଇ ଗୋର ସ୍ଥୂଳ ପ୍ରତିନିଧି ହେଉଛି ଗୋରୁ। ଶିବଙ୍କର ବାହନ ହେଲେ ଷଣ୍ଢ, ଗୋ ମାତା ଭାବରେ ପୂଜିତ ସିଏ, ଗୋଟେ ଜନସାଧାରଣଙ୍କ ଗୋଟେ ବିରାଟ ମନସ୍ତାତ୍ତ୍ୱିକ ଆସକ୍ତି ଏବଂ ମନସ୍ତାତ୍ତ୍ୱିକ ଗୋଟାଏ ଆକର୍ଷଣ ରହିଛି ଗୋରୁ ପ୍ରତି। ଏଇଟାକୁ ୟୁ କ୍ୟାନଟ୍ ୱିଶ୍ ହେବେ, ଆପଣ ତାକୁ ରାତାରାତି ଯୁକ୍ତି ଦ୍ୱାରା ତାକୁ ଭୁଲି ଦେଇପାରିବେ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଉଛି ଯଦି ଯେଉଁମାନେ ୟାର ବିରୋଧ ବି କରୁଛନ୍ତି ସେମାନେ ଟିକେ ସଜ କରି ଯାଆନ୍ତେ ଟିକେ। ମୋର ମନେ ଅଛି ବହୁତ ଦିନ ତଳେ ଗୋଟେ ବିଦେଶରେ ଗୋଟେ କୌଣସି ସହରରେ ଜଣେ ମୁସଲମାନ ବନ୍ଧୁ ତାଙ୍କ ଘରକୁ ଡାକିଲେ ମୋତେ ଖାଇବା ପାଇଁ, ଆଉ ଜଣେ ମୁସଲମାନ ମଧ୍ୟ ଯାଇଥାନ୍ତି ପାକିସ୍ତାନରୁ, ତାଙ୍କୁ ବି ଡାକିଲେ ସିଏ, ଏବଂ ସେଇ ମୁସଲମାନ କହୁଛନ୍ତି ସେ ବନ୍ଧୁକୁ ଯେ ଭାଇ ତମେ ନିରାମିଷ ଭୋଜନ କରୁଛ ତ, ନା କାହିଁକି ମନୋଜଙ୍କ ପାଇଁ କହୁଛ? ନା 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 ନା, ମୋ ପାଇଁ କହୁଛି, ମୁଁ ମାଂସ ଖାଏ କିନ୍ତୁ ଗୋରୁ ମାଂସ ମୋତେ ଦେବନି କେତେବେଳେ। ନା କାହିଁକି? ନା ପ୍ରଥମ କଥା ଆମ ପୂର୍ବପୁରୁଷ ହିନ୍ଦୁ ଥିଲେ, ଦ୍ୱିତୀୟ କଥା ହେଉଛି ଯେ ପାକିସ୍ତାନ ହେବା ପୂର୍ବରୁ, ଭାରତ ପାକିସ୍ତାନ ଡିଭିଜନ ହେବା ପୂର୍ବରୁ ମୋର ଯେଉଁ ଘର ପାଖରେ ମୋ ବାପାଙ୍କର ଅତି ପ୍ରିୟ ବନ୍ଧୁ ଜଣେ ଥିଲେ, ତାଙ୍କ ଘରେ କୃଷ୍ଣ ଜନ୍ମାଷ୍ଟମୀ ହେଉଥିଲା, ସେତେବେଳେ ଆମେ ଦେଖୁଥାଇ ନାନା ପ୍ରକାର ଗୋରୁକୁ ନେଇକି କୃଷ୍ଣ ଛୋଟ ପିଲା ହେଇକି ଖେଳୁଛନ୍ତି, ଇଏ କରୁଛନ୍ତି। ତେଣୁ ମୋ ମନରେ ଏଭଳି ଗୋଟେ ସଂସ୍କାର ରହିଛି ଯେ ମୁଁ ସହ୍ୟ କରିପାରିବିନି, ମୋ ପାଖରେ କିଏ ଖାଇବା ବି ସହ୍ୟ କରିପାରିବି ନାହିଁ। ତେଣୁ ଏଇ ଯେଉଁ ଜଣେ ମୁସଲିମ ଯୁବକ ତାଙ୍କ ମନରେ ସଂସ୍କାର ଭାବରେ ଏଇଟା ରହିଛି, ଆଜି ଯୁକ୍ତି ବଳରେ ଆମେ ଅନେକ କଥା ଉଡ଼େଇଦେବାକୁ ଚେଷ୍ଟା କରୁ, କିନ୍ତୁ ମଣିଷର ମନ ସବୁ ଖାଲି ଯୁକ୍ତି ପ୍ରଧାନ ନୁହେଁ, ମଣିଷ ଚେତନା ଅନେକ ଦିଗ ରହିଛି। ତେଣୁ ଏଠି ଧୈର୍ଯ୍ୟ ପ୍ରୟୋଜନ, ଅନ୍ୟପକ୍ଷ ଧୈର୍ଯ୍ୟ ପ୍ରୟୋଜନ। ହିନ୍ଦୁମାନେ କାହିଁକି ଏଇଟାକୁ କହୁଛନ୍ତି, ତାକୁ ଆମେ ସଜିଗଲେ କ୍ଷତି ବା କ'ଣ କେତେ ଦୂର, ଇଏ ଗୋଟେ ସାମାଜିକ ମନସ୍ତାତ୍ତ୍ୱିକ ବୁଝାମଣାର ବ୍ୟାପାର, କିନ୍ତୁ ସେ ଦିଗରେ ଉଦ୍ୟମ କିଛି ହେଉନାହିଁ, କି କରୁନାହାନ୍ତି, ଖାଲି ହାତକୁ ହିଂସା ନେଇକି ମାରିଦେବା, ତାକୁ ଆମେ କରିବା ତମେ କରିବା, ଅତ୍ୟନ୍ତ ନିନ୍ଦନୀୟ। ମୁଁ କଣ୍ଡେମ୍ କରୁଛି ତାକୁ, ଯେଉଁମାନେ ମୁସଲମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏଇ ଗୋରକ୍ଷା ନାମରେ। କିଛିଦିନ ତଳେ ସୁତ ଦାସ ଗୋଟେ ପୁରସ୍କାର ଫେରାଇବାର ପର୍ବ ଆରମ୍ଭ ହୋଇଥିଲା, ଯେଉଁମାନେ ବିରୋଧ କରୁଥିଲେ
जे हिंदू नेशनलिज्म चली हिंदुत्व धारे राजनीति चली देशर व्यवस्था सांप्रदायिक हो जाए राष्ट्र प्रोत्साहित करुच्ची सांप्रदायिकता को यही एक परिस्थिति रे सेतबेले साहित्यिक माने अवार्ड फेरुथले आमे मध्ये आपनको प्रश्न पचारथिलु आपन कहथले ना अवार्ड फेरिवार कोनो आवश्यकता ना तो समस्त भावुथले वामपंथी चिंताधारा रे एकदा विश्वास करथुवा श्रीत मनोज दास ताको अभिमुख रे बोधे परिवर्तन करछ अवार्ड त दिए किए साहित्यिक माने दिवंती जनो साहित्य अकादमी अवार्ड जने पाइबो किए निर्वाच किए मनोनयन करिवे साहित्यिक माने मनोनयन करिवे ताको से अवार्ड फेरदबा कहा पते हो मान साहित्यिक मान प्रति अपमान ना जो सरकार तक संपर्क ना एवार्ड किए पाइब न पाइब तर संपर्क अच्छी अपमान हम से सरकार किसी अपमान हमें ये साहित्यिक मान अपमान कि आप भाव ना कि गोटे सिंबल ऑफ प्रोटेस्ट प्रतीक जदि आप भावुवे मुझे विरोध कर किए जो मैंने भावुले सिंबल ऑफ प्रोटेस्ट एंटाइटल से अधिकार से हजार मुझे सहय कर मत पचारे मुझे कहबी एटा गोटे हास्यकर बेपार से तो मनोदास मुझे जानापी चाहिए वर्तमान समय ओडिशा क्षेत्र में आपड़ देखु भारत वर्ष गोटे साहित्यिक मान तरफ देशर राजनीति संपर्क गोटे प्रतिवाद होती जो अवार्ड फेरवा संपर्क किंतु आम देखुचे अनेक क्षेत्र में ओडिशा क्षेत्र में ओडिशार जो बुद्धिजीवी अच्छा साहित्यिक अच्छा आम सामाजिक जीवन में जो घटना घटू से साहित्यिक मैंने कथ कौना से केवल गल्प आ साहित्य लिखुं आप भावना कि समाज क्षेत्र में समाज पर क्षेत्र में एम गोटे कर्तव्य रही केवल लेखालेखिया व्यतीत आप कलाकार संगीतज्ञ मान स्कल्पर मान एक कहना साहित्यिक मान कौन अपराध है जार जो आकर्षण रही जो सी साहित्य लिखुच्छे अपराध ता तो नुहे सी साहित्य जरिए किसी अवदान दूसरी अन्य गोटे कम तो लक्ष लक्ष लोक करूना लक्ष लक्ष लोक तो नीरव रोच्च तार भी नीरव अधिकार रही जदि आप जो सांस्कृतिक जगतर लोक बोली आपको कहे तार गोटे भय तार गोटे कंठस्वर तय करा उचित अमुक विरोध कलाकार प्रति प्रजोज्य संगीतज्ञ प्रति प्रजोज्य भास्कर प्रति प्रजोज्य समस्त प्रति प्रजोज्य पड़ोसी राज्य वेस्ट बेंगल सेठ साहित्यिक मैंने राजनीति संपर्क में चर्चा करती ओडिशा क्षेत्र में आम से न देखार कारण कौन एम राजनीति ऊर्धर थे आम साहित्य बेस आलोकित होती पारती किए कह से कथा मुझे तो व्यक्तिगत भाव में कहीं साहित्य तरफ किसी उत्तर दे पारि ना व्यक्तिगत भाव में आप भावती साहित्यिक अपराध नुहे साहित्यिक अपराध ना कि व्यक्तिगत भाव में श्रीयुक्त दास आप साहित्य करू न था अभियोग करते कि साहित्य करुच्चे भल कर से तो दास आपण बेले बेले भावंती कि जे ए घटना उपरे जने साहित्यिक तार लेखनी रे प्रतिबाद करबा उचित एभली केते प्रेरणा आपण पाइचंती कि ना आपण राजनीति ठारु दूर रहिया पय चाहंती कोनोसी सरकार को असंतुष्ट करिया को चाहंती नै कोनोसी व्यक्ति विशेष विरुद्ध रे कहिया पय चाहंती नै सेहिति पय लेखंती आपण अनेक गुडा हेतु दै गले मु काहे कि लखे अनेक गुडा हेतु दै गले सब हेतु बहुत प्रयोज्य नहि प्रथम कथा होची मु गोटे आध्यात्मिक प्रतिष्ठान रहिची से राजनीति करबा निषिद्ध मु चूज कर अनुष्ठान को राजनीति पर प्रत्येक भाव किसी कहीपरि ना कि जिते मन कै जे कौन धर इमरजेन्सी बेले मुश्चिता विरुद्ध लेखनी चाला करते कौन विषय को मुझे भावे यहाँ अत्यंत अन्याय मु नैतिक दृष्टिकोण राजनीति को राजनीति तो सबकि राजनीति की व्याख्या कर पार्वनि तार मानविक दिग रही तार सामाजिक दिग रही शिक्षागत दिग रही सब दृष्टि मुझे निबंध लिखे थोड़े थोड़े प्रबंध लिखे खबरक लिखे से किंतु आप जो वामपंथी चेतना था आज सजीव अच्छी कि आप भावते कि वामपंथी चिंताधार गोटे आवश्यकता रही प्रासंगिकता रही उन्नत चेतनार विश्वास कै वाम दक्षिण पूर्व पश्चिम यह सब चेतनार किसी मूल्य मो पाखे बर्तन ना मनीष किमी अधिक उन्नत चेतना अधिकारी हो पार मनीष बर्तमान जिते कि संकट ये सब संकट बर्तमान जो चेतनार स्तर से रही से ही स्तर में तार गोटे निर्दिष्ट दिग्दर्शन ना से एत कथा जिते प्रकार सामाजिक आज दुरावस्था से दुरावस्थापी प्रत्येक मनुष्य प्रत्यक्ष भाव में हो बा परोक्ष भाव में किसी ना किसी अवदान रही प्रत्येक मनुष्य जो निज्को जांच कर पारंता समीक्षा करता निज भितर गोटे अंतर्चेतना रही जो बेक सहित भाव भेट हुए कारबार सीपारंता अभ्यास रखता तेज बहु बहु किसी समस्या समाधान हो जाता तेणु चेतना उन्नत ना पर्यंत बाम दक्षिण यह सब व्याख्यार किसी विशेष मूल्य सहित दास आवरेज लोक
जो माने साधारण मनुष्य जो माने तेल लुण दुनिया रे अछंती से माने एबुली उन्नत चिंताधारा को जाई परिबेनी हटात ये साधारण की असाधारण विराट शिक्षित मनुष्य इंटेलेक्चुअल खूब प्रज्ञ बरी तथाकथित मनुष्य भितर अत्यंत नीच अनुभव थाई पारे समाज रे जने विशिष्ट व्यक्ति से जाति प्रथा विरुद्ध रे प्रचंड भाषण देले मासे परे मते से कहउछंती ओ झियो पई गोटे बर आपण देखंतु से झोटी को जाने अत्यंत बुद्धिमती सुंदर सुंदर स्वभाव झील मुझे कहली बाबा आब आखिर गोटे सुंदर बर पात्र अच्छी बाप मत कहते मनोजू आप गोटे गोटे झील पसंद कर दे बाहर करी मुझाजोग करी जातिटा कौन ये हूँ कौ जाति मुझे खो जाति ख ना मनोजू मोर पर मोर एम पसंद करे तेणु गोटे दृष्टि से प्राज्ञ कितु अन्न दृष्टि साहस ना से संपूर्ण भावे गोटे दुर्बल आपण व्यक्तिगत भाव में जाति प्रथा विश्वास करते मोटे नुहे विश्वास करे ना मु जाति प्रथा गोटे घृण्य प्रथा मुझे बारंबार कहूँ तेणु यार ऊर्ध को जीवाप जो प्रयास प्रयोजन यही तो गोटे दृष्टांत मुझे देली कि दास आप भावुंज गोटे भिन्न पर्यायर अच्छा जीवन में अनेक अभिज्ञता आपड़ साउटुंट अनेक किसी बाट आप संघर्ष कलापर यही सत्य को उपलब्धि कर किंतु जो माने साधारण मनुष्य अच्छा जो माने टीवी देखुं खबर कागज साधारण असाधारण संज्ञा कौन मुझे अति साधारण रूप भर देखी विराट आलोकित चेतना निरक्षर भितर देखी से गीतार गोटे श्लोक जमी बुझीपी जड़े पंडित मन व्यक्ति से बुझीपना सी तेणु साधारण असाधारण आम जो सामाजिक गोटे दृष्टिकोण से गोटे भ्रांत दृष्टिकोण किंतु आपड़ी कौन आर्थनैतिक जो मैंने तले अच्छा कि शिक्षागत दृष्टि तले अच्छा जीवन कथ कौन से बार्ता कौन हो पाए मन करूँ से टेलीजन देखुं जिते मन करूँ ओडिशा कंटेस्ट में कहना चाहिए विजु जनता दल बीजेपी जो मैंने प्रतिद्वंदिता चलती राजनीतिक स्तर में आम जो रास्ता कड़े लोकों भितर मारपीट चली आंदोलन चलती हत्याकांड चली तो ये गोटे नुआ ट्रेंड आसे प्रतिद्वंदिता बढ़ुची से गोटे साधारण मनुष्य जो टीवी देखुची खबरकागज पढ़ुची ता भितर जो प्रतिक्रिया तैयारी होती आपण भावुं आम सामाजिक जीवन अधिक रु अधिक कलुषित होना इवोल्यूशनरी फेज रे आम अधिक संस्कारित होमें गोटे संपूर्ण विभ्रांतमय अवस्था रही आम जो मानसिक चेतना जो प्राणगत आवेग ये सब भूमिका शेष हो गला नुआ गोटे चेतना आसो मनुष्य को रूपातरित कर मनुष्य को ऊर्धक नहींजो किंवा यही अवस्था केते काल चलो तार कौन सी निर्दिष्ट भाव कहीं कही पारे आमको सफार करने पड़ो आमको दुख पाइबा पड़ो एवं जिते बड़े दुईटी दुईटी अभिव्यक्ति गोष्ठी संघर्ष करती रक्तपात हुए से जो मैंने निरपेक्ष था से मत से कष्ट से दृश्य प्रभाव पड़े से दृश्य प्रभाव पिला पड़े किंतु क्या आप दोष देवे प्रत्येक लोकर परोक्ष भाव हो कि प्रत्यक्ष भाव अवदान रही जन ट्रेड यूनियन नेता घर बाहर जा स्ट्राइक हम झील पचारपा आज बस पड़ी हम मान से ट्रेड यूनियन लीडर जातिर संपत्ति बस पड़ियार धुरंधर सी ये अवश्य पदवस्थल कथ कौन झील छात पर थी देखी से बापा कृतित्व गोटे पचार आज बस पड़ी हम कि ना बस पड़ी हम कि बस पड़ी हम कि ना गोटे बजा गोटे उत्सव हम कि ना तेणु एम परोक्ष भाव संपर्क समस्त रही जाऊँ जो मैंने टीवी न्यूज चैनल परिचालना करुँचे अशिक्षित कहीं नुहति साधारण लोक नुहत से समाज शिक्षित वर्ग कौ संवाद को परेशन करवा उचित केते प्रकार केते परिमाण करवा उचित से निर्धारण न करें क्या कमें दोष दवा क्या भावुंत कि ये गोटे नुआ अभिज्ञता तैयारी होना विश्वर यूनिभर्स किसी गोटे उद्देश्य रही थी पारे दुईटा निश्चय रही हाँ। ठीक आप सुंदर प्रश्न करती एवं अति यथार्थ प्रश्न गोटाए सारा विश्वर सभ्यता संस्कृति मानव जाति को परिचालन कर गोटाए विराट शक्ति महाशक्ति से महाशक्ति प्रभाव में आप कथ कौन मु कथ कौन आप देहटे पाई मुझ देहटे पाई से महाशक्ति गोटाए स्कीम रही गोटे योजना रही जड़ अवस्थारू दिने सृष्टि सुंदर प्रकृति सृष्टि प्राणी जगत सृष्टि है मानव प्रथम बुद्धि प्राण सृष्टि है मन सृष्टि है बुद्धि सृष्टि है प्रकृति से ही महाशक्ति चाहे मनुष्य आउट ऊर्धक जीव किंतु मनुष्य जेपर्त न जापर्त कलबल हवाक हम ताकू दुईटा उपाय
ହୁଏତ ସେ ଅଭେପ୍ସା ପୋଷଣ କରିକି ନିଜକୁ ଶୃଙ୍ଖଳିତ କରିକି ନିଜର ବିବେକକୁ ଉଦ୍ରେକ କରିକି ସେ ସମାଜରେ ଗୋଟାଏ ପ୍ରଗତିଶୀଳ ପ୍ରାଣୀ ଭାବରେ ଜୀବନ ନିର୍ବାହ କରିବ ଏବଂ ନିଜକୁ ସବୁବେଳେ ସମୀକ୍ଷା କରୁଥିବ ଯେ ବିଶୃଙ୍ଖଳା ପ୍ରତି ମୋର ଅବଦାନ କେତେ ବେଶୀ କିମ୍ବା ନିଜକୁ ଛାଡ଼ିଦେବ ଏଇ ଯେଉଁ ଗଡ଼ଡ଼ିକା ପ୍ରବାହ ତାର ଗୋଟାଏ ଉପାଦାନ ଭାବରେ ଯଦି ଛାଡ଼ିଦେବ ମୁଁ କହିପାରିବିନି କେତେ ବର୍ଷ ସଭ୍ୟତା ରହିବ ଦିନେ ଧ୍ୱଂସ ହୋଇଯିବ କି ନାହିଁ ଗୋଟେ ଯଦି ଏଭଳି ଅବସ୍ଥା ଆସେ ସେହି ବିଶ୍ୱ ପ୍ରକୃତି ଦେଖିବ ଯେ ନା ଏଇ ମନୁଷ୍ୟ ଜାତିକି ଆଉ କିଛି ହେବ ନାହିଁ ୟାକୁ ନିଶ୍ଚିତ କରିବା ପାଇଁ କେତେ ଜିନିଷ ରହିଛି ନ୍ୟୁକ୍ଲିଅର ବୋମା ସବୁ ରହିଛି ଡ୍ରଗ୍ ଆଡିକ୍ସନ୍ ରହିଛି ଇକୋଲୋଜିକାଲ୍ ଡିଭାଷ୍ଟେସନ୍ ରହିଛି ସୁନାମି ରହିଛି ଯେକୌଣସି ଅବସ୍ଥାରେ ସଫଳତା ବିଲୁପ୍ତ ହୋଇଯାଇପାରେ ଯେକୌଣସି ଅବସ୍ଥା ହୋଇଯାଇପାରେ କିନ୍ତୁ ଯଦି ମଣିଷ ଅଭିପ୍ସା ପୋଷଣ କରୁଥିବ ସାମଗ୍ରିକ ଭାବରେ ବିଶେଷ କରି ଯେଉଁମାନେ ସମାଜର ମାନସିକତାକୁ ଶୃଙ୍ଖଳିତ କରିବା ଦାୟିତ୍ୱରେ ଅଛନ୍ତି ପଲିଟିସିଆନ୍ସ ନ୍ୟୁଜ୍ ପିପୁଲ୍ ଟିଭି ଖବରକାଗଜ ଏ ସମସ୍ତ ସାଂସ୍କୃତିକ ଜଗତର ଯେଉଁମାନେ ନେତା ସମସ୍ତ ଭିତରେ ଯଦି ଟିକିଏ ବିଦ୍ରୁପ ଟିକିଏ ବିବେକର ଉଦ୍ରେକ ହେବ ଏବଂ ନିଜକୁ ନିଜର ଲୋଭକୁ ଆସୁ କୌଣସି ଗୋଟାଏ ଚାଞ୍ଚଲ୍ୟ ପାଇଁ କିମ୍ବା ଆସୁ ଗୋଟେ କୌଣସି ପ୍ରଫିଟ୍ ଲାଭ ପାଇଁ ନିଜକୁ ନିମଜ୍ଜିତ ନ କରିକି ଟିକିଏ ସଙ୍କୁଚିତ ହୋଇକି ରହିବେ ଟିକିଏ ଆତ୍ମସଂଯତ ହୋଇକି ରହିବେ ସମସ୍ତେ ତେବେ ଯାଇକି ଯେଉଁଟା ବିବର୍ତ୍ତନର ପରବର୍ତ୍ତୀ କ୍ରିୟା ସେଇଟା ତ୍ୱରାନ୍ୱିତ ହେବ ଯଦି ଆମେ ତାହା ନ କରିବୁ ହୁଏତ ବହୁ କାଳ ଆମେ ଏମିତି କଷ୍ଟ ପାଉଥିବୁ କିମ୍ବା କଷ୍ଟ ପାଉଛନ୍ତି ଆଜି ଯିଏ କଷ୍ଟ ପାଉଛି କାଲି ପୁନର୍ଜନ୍ମ ହିଁ ସେ କଷ୍ଟ ଦେବ ପୁଣି ଆପଣ ପୁନର୍ଜନ୍ମରେ ବିଶ୍ୱାସ ସମ୍ପୂର୍ଣ୍ଣ ବିଶ୍ୱାସ କରେ ମୋର ଅଭିଜ୍ଞତା ସେଇଟା ବିଶ୍ୱାସ କାଲି ନୁହେଁ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେଉଁମାନେ ଆଜିର ଦିନରେ ଗରିବ ଅଛନ୍ତି ସେମାନେ କ'ଣ ପୂର୍ବଜନ୍ମରେ ଏଭଳି ଭୁଲ କାମ କରିଥିଲେ ବୋଲି ଆଜି ଗରିବ ଅଛନ୍ତି ନା ଆତ୍ମାର ଅଭିଜ୍ଞତା କ'ଣ ସେ କଥା କ'ଣ ତା ପ୍ରୟୋଜନ ସେ କଥା ଏଇଭଳି ମାନଦଣ୍ଡରେ ନିରୂପଣ କରାଯାଇପାରିବନି ଜଣେ ଗରିବ ଥାଇପାରେ କିନ୍ତୁ ତା ଭିତରେ ଅଭିଜ୍ଞତା ବହୁତ ଉନ୍ନତ ପର୍ଯ୍ୟାୟକୁ ଯାଉଥିବ ଆସ୍ତେ ଆସ୍ତେ ଜଣେ ବିରାଟ ବିତ୍ତଶାଳୀ ବ୍ୟକ୍ତି ହୋଇପାରେ ସାରା ଜୀବନ ସେ ଗୋଟିଏ କୂପମଣ୍ଡୁକ ହୋଇ ରହିଯାଇପାରେ ତେଣୁ ଏହି ସମସ୍ତ ଜିନିଷ ମଣିଷର କଷ୍ଟ ଦୁଃଖ ତା ସହିତ ତା'ର ଆର୍ଥିକ ଅବସ୍ଥା କିମ୍ବା ସାମାଜିକ ଅବସ୍ଥା ଏହା ସହ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଶେଷ ସମ୍ପର୍କ ନାହିଁ ମୁଁ ଜାଣିବା ପାଇଁ ଚାହିଁବି ଓଡ଼ିଶାରେ ଗରିବର କଥା ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି ଆମର ଦାନ ମାଝି ଯେତେବେଳେ ସ୍ତ୍ରୀର ଶବକୁ ଧରିକି ଚାଲୁଥିଲା ସେତେବେଳେ ସାରା ବିଶ୍ୱରେ ଏକଦିନ ଉଦ୍ବେଗ ପ୍ରକାଶ ପାଇଲା ଜାଣିବା ପାଇଁ ଚାହିଁବି ଏଇ ଓଡ଼ିଶା ଭାରତବର୍ଷର କାହିଁକି ଗୋଟିଏ ଗରିବ ରାଜ୍ୟ ଏଥିପାଇଁ ସେଭଳି କିଛି ଗୋଟେ ମାନେ ଏଥିପାଇଁ ଓଡ଼ିଶାର ଲୋକମାନେ ଦାୟୀ ନା ସେଭଳି କିଛି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଏଥିପାଇଁ ଦାୟୀ ଏକ୍ସଟର୍ନାଲ୍ ଫୋର୍ସ ମାନେ କ'ଣ ଗୋଟେ ସାମୂହିକ ଚେତନାର ଅବସ୍ଥା ତ ସେ ତ ସବୁକିଛି ପାଇଁ ଦାୟୀ କିନ୍ତୁ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ ଯାହା ହେଉଛି ସେ ଓଡ଼ିଶାର ଲୋକେ ନିଶ୍ଚୟ ଦାୟୀ ଆମର ବିବେକ ସେ ପାଇଁ ଦାୟୀ ଆମର ନେତୃବର୍ଗ ସେ ପାଇଁ ଦାୟୀ ଆମର ସମାଜ ସଂସ୍କାରକ ଜାତି ଜାତି କଥା କହୁନି ମୁଁ ରାଜନୈତିକ ମତ ନିର୍ବିଶେଷର ସମସ୍ତେ ଦାୟୀ ତାର କାରଣ କ'ଣ ତାର କାରଣ ଆମର ଚେତନାର ସମ୍ପୂର୍ଣ୍ଣ ଅକ୍ଷମତା ଆମ ଚେତନାରେ ଆମେ କୂପମଣ୍ଡୁକେ ରହିବାକୁ ସ୍ଥିର କରିନେଇଛୁ ଆମେ ଭାବୁନାହୁଁ ଯେ ଏଠୁ ଏଇ ବାରମ୍ବାର ଗୋଟିଏ କଥା ମୁଁ କହୁଛି ଯେତେବେଳେ ମୁଁ ଆପଣଙ୍କୁ ଲାଞ୍ଚ ଦେବାକୁ ଯିବି ସେତେବେଳେ ମୁଁ ବେଶୀ ଅପରାଧୀ ନା ଆପଣ ଲାଞ୍ଚ ଗ୍ରହଣ କରୁଥିବା ଆପଣ ବେଶୀ ଅପରାଧୀ ମୁଁ ଆପଣଙ୍କୁ ଟେମ୍ପ୍ଟ କରୁଛି ଏବଂ ଲାଞ୍ଚଦାତାଙ୍କର ସଂଖ୍ୟା 100 ହେଇଥିଲେ ଲାଞ୍ଚ ଗ୍ରହିତାର ସଂଖ୍ୟା ଗୋଟିଏ ତ ଆପଣ ଲାଞ୍ଚ ନେଉଥିବା ବ୍ୟକ୍ତିକୁ ବେଶୀ ଦାୟୀ କରୁନାହାନ୍ତି ଦେଉଛନ୍ତି ତାଙ୍କୁ ଅଧିକ ଦାୟୀ କରୁଛନ୍ତି ଅଧିକ ଦାୟୀ କରୁଛି ମୁଁ ତାକୁ କାରଣ ତାକୁ ସେ ଟେମ୍ପ୍ଟ କରୁଛି ଲୋକଟାକୁ କିନ୍ତୁ ଲାଞ୍ଚ ନଦେଲେ କାମ ଯେତେବେଳେ ହେବନି ସେତେବେଳେ ଜଣେ ବ୍ୟକ୍ତି କରିବ କ'ଣ ସେ ତ ଲାଞ୍ଚ ଦେବା ପାଇଁ ବାଧ୍ୟ ହେବ ଏଇ ଯେଉଁ କଥା ଆପଣ କହୁଛନ୍ତି ଏଇଟା ଗୋଟେ ସାମୂହିକ ଗୋଟେ ଅବଚେତନ ଅବସ୍ଥା ଏଇଟା ଯେତେବେଳେ ଆପଣ ଲାଞ୍ଚ ନ ଦେଇକି ଆପଣ ହଇରାଣ ହେବେ ସେ ହଇରାଣଟିକୁ ଆପଣ ଧରି ନିଅନ୍ତୁ ଯେମିତି ଜଣେ ସ୍ୱାଧୀନତା ସଂଗ୍ରାମ କରିକି ଜେଲ୍ ଯାଉଥିଲା ସେଟାକୁ ଯେମିତି ତ୍ୟାଗ ବୋଲି ସେ ଗ୍ରହଣ କରୁଥିଲା ଆପଣ ଲାଞ୍ଚ ନ ଦେଇକି ଯେଉଁ ହଇରାଣଟିକୁ କହିବେ ଆପଣ ଦେଶ ପାଇଁ ସେଟା ତ୍ୟାଗ ବୋଲି ସ୍ୱୀକାର କରିନିଅନ୍ତୁ ପଲିଟିକାଲ୍ ଡିସ୍କୋର୍ସ ଯେଉଁ ରାଜନୈତିକ ଧାରା ବର୍ତ୍ତମାନ ଯେଉଁ ଚାଲିଛି ଦେଶରେ ଚାଲିଛି ଏବଂ ଓଡ଼ିଶାରେ ଚାଲିଛି ସେଥିପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ ଶୁଣନ୍ତୁ ପଲିଟିକାଲ୍ ଡିସ୍କୋର୍ସ କ'ଣ ହେବା ଉଚିତ ସେସବୁରେ କହିବା ଭଳି ମୋର ଦକ୍ଷତା ନାହିଁ ସତରେ ସାମଗ୍ରିକ ଭାବରେ ଓଡ଼ିଶାର ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ତା'ର ସଲ୍ୟୁସନ୍ ସମ୍ପର୍କରେ ଆପଣ କହିବା ପାଇଁ ଚାହିଁବେ କି ଯେ ଓଡ଼ିଶା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ କ'ଣ ମୁଁ ସେପର୍କରେ ଚିନ୍ତା କରିନାହିଁ କିମ୍ବା ମୋର ଜ୍ଞାନ ନାହିଁ ଅଭିଜ୍ଞତା ନାହିଁ ସେପାଇଁ ଓଡ଼ିଶା ରହିବା ପ୍ରୟୋଜନ ଓଡ଼ିଶାକୁ ବିଶେଷ ଭାବରେ ଅନୁଧ୍ୟାନ କରିବା ପ୍ରୟୋଜନ ମୁଁ ସେ ସୁଯୋଗ ମୋର ନାହିଁ ତେଣୁ ମୁଁ ସେ ସମ୍ପର୍କରେ କିଛି ମତ ଦେଇପାରିବି ମୋତେ କ୍ଷମା କରିବେ ବହୁତ ଧନ୍ୟବାଦ ଚିତ୍ତମନ ଦାସ ଆପଣଙ୍କର ମତାମତ।